ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଗୋଟେ ଇନଫର୍ମେଟିଭ୍ ଅପଡେଟ୍ ଭିଡ଼ିଓକୁ। ପିଲାମାନେ, ଆମର 2026ର ଓଜେଇର ଯେଉଁ ଇନଫର୍ମେସନ୍ ବ୍ରୋଚୁଅର୍ ବାହାରି ଯାଇଛି, ଠିକ୍ ଅଛି। 2026ର, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଦେଖୁଥିଲି, ସେଇଟା 2025ର ଥିଲା। ଏବେ କିନ୍ତୁ ବର୍ତ୍ତମାନ ପାଇଁ ଆମର 2026ର ପଳେଇ ଆସିଛି ବ୍ରୋଚୁଅର୍, ଠିକ୍ ଅଛି। ତ ଆପଣମାନେ ଯଦି ଏଥିରେ ଦେଖିବେ, ଆମର ମେନଲି ମୋଷ୍ଟ ଅଫଲି କ'ଣ ଅଛି ୟା ଦେହରେ, ଆମେ ୟା ଦେହରେ କ'ଣ ଦେଖିବା ପିଲାମାନେ, କେମିତି କ'ଣ ଆପ୍ଲାଏ ହେବ, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ହେବ, ସବୁ କିଛି ଆପଣମାନେ ଜାଣିବେ ଧୀରେ ଧୀରେ। କାରଣ ଆମ ହାତରେ 2 ମାସ ଟାଇମ୍ ଅଛି, ଠିକ୍ ଅଛି। ତ ମାର୍ଚ୍ଚ 22 ଯାଏ ଟାଇମ୍ ଅଛି। ତ 2 ମାସ ଆମ ହାତରେ ଅଛି। ଆମେ ଜମା ବି ବ୍ୟସ୍ତ ହେଇକରି ଭୁଲ ଭାଲ କରିବା ନାହିଁ ଆପ୍ଲାଏ ବେଳେ, କାରଣ ଆପ୍ଲାଏ ଥରେ ହିଁ କରିହେବ, ଆଉ ଥରେ ସେଇ ପର୍ସନ୍ ଆପ୍ଲାଏ କରିପାରିବ ନାହିଁ, ଠିକ୍ ଅଛି। ତ 2 ମାସ ଭିତରେ ଆପଣମାନେ ଆଗ 10-15 ଦିନ ଭଲସେ ସବୁକିଛି ଜାଣନ୍ତୁ, ସବୁକିଛି ବୁଝନ୍ତୁ, ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ, ତାପରେ ଆପ୍ଲାଏ କରିବେ, ଯେଉଁ କୋର୍ସ ବି ପାଇଁ ବି ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଥିବେ। ଓକେ, ତ ପିଲାମାନେ, ଆପଣମାନେ ଯେତେବେଳେ ବେସିକ୍ ବିଏସ୍ସି ନର୍ସିଂ, ଠିକ୍ ଅଛି, ବେସିକ୍ ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଚାହୁଁଛନ୍ତି, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ପୂର୍ବ ଭିଡ଼ିଓରେ କହି ରଖିଛି। ଆଉ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ବେସିକ୍ ବିଏସ୍ସି ନର୍ସିଂରେ ସିଲାବସ୍ କ'ଣ ରହିବ। ଓକେ, ସିଲାବସ୍ କ'ଣ ରହିବ ଆଉ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, କେବେ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ସବୁ କିଛି, ଆଉ ଆପଣଙ୍କ ସିଲାବସ୍ରେ କ'ଣ ଟପିକ୍ ରହିବ, ଏଇ ଦୁଇଟା ଆମେ ମୋଷ୍ଟ ଅଫଲି ଡିସ୍କସନ୍ କରିବା। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ସବୁକିଛି ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇପାରିବେ, ଠିକ୍ ଅଛି, ଆମ ଚ୍ୟାନେଲରେ। ତ ଦେଖିନିଅନ୍ତୁ, ଯେଉଁଟାକି ଓଜେଇ ତରଫରୁ ରିଲିଜ୍ ହେଇଛି ଆମର ଇନଫର୍ମେସନ୍, ଯେଉଁଟାକି ଦେଖିନିଅନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ। ଓକେ, ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ପ୍ରୋସେସ୍ ହେଉଛି 28 ଜାନୁଆରୀ, ଯେଉଁଟାକି ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ କହିଦେବି ଯେଉଁମାନେ କେମିତି କ'ଣ ଆପ୍ଲାଏ କରିବେ ବା କେମିତି କ'ଣ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ତାଙ୍କର ଆରମ୍ଭ କରିବେ। ଓକେ, ଦେନ୍ ଦେଖିବା ଆମର କ'ଣ ରହିଲା ନା, ସେକେଣ୍ଡ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି last date for filling up online, 22 ମାର୍ଚ୍ଚରେ ସରିବ, 28 ଜାନୁଆରୀରେ ଆରମ୍ଭ। ବହୁତ ଟାଇମ୍ ଗ୍ୟାପ୍ ଅଛି, ଆମେ ଇଜିଲି ସବୁକିଛି କରିପାରିବା। ଦେନ୍ ଆସିଲା ପିଲାମାନେ, starting of downloading of admit card। Admit card downloading ଆପଣମାନଙ୍କର 25 ଏପ୍ରିଲରୁ ଷ୍ଟାର୍ଟ ହେଇଯିବ, ଓକେ, 2026। ଦେନ୍ ଦେଖିବା ଯଦି date of exam। Date of exam ପିଲାମାନେ, ଆପଣଙ୍କର ଯେଉଁ ଦେଇଛି 4, 5, 6, 7, 4, 5, 7, 8, 9 ଅଫ୍ the May, ମାନେ ମେ ମାସ 7, 4, 5, 7, 8, 9 ଭିତରୁ ଆପଣଙ୍କର ଗୋଟେ କେଉଁ ଦିନ ନିଶ୍ଚିନ୍ତ ହେବ, ଠିକ୍ ଅଛି। ତ କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କର କେଉଁ ସିଫ୍ଟ ହେବ, ଏସବୁ ଆସିବ ଆଡ଼ମିଟ୍ କାର୍ଡ଼ରେ, କିଛି ବି ତା ଦେହରେ ଟେନସନ୍ ହେବାର ନାହିଁ। ଓକେ, ଦେନ୍ ଆସିଲା ଡେଟ୍ ଅଫ୍ ଡିକ୍ଲାରେସନ୍। ଓକେ ପିଲାମାନେ, ଡେଟ୍ ଅଫ୍ ଡିକ୍ଲାରେସନ୍ ଆପଣଙ୍କର ବହୁତ ଶୀଘ୍ର ହେବା ପାଇଁ ଯାଉଛି। ମେ ମାସ, ମାନେ ମାସକ ଭିତରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ, ଏକ୍ଜାମ୍ର ମାସକ ଭିତରେ ରେଜଲ୍ଟ ବାହାରିବା ପାଇଁ ଯାଉଛି, ଯେଉଁଟାକି ଫାଷ୍ଟ ୱିକ୍ ଅଫ୍ ଜୁନ୍। ଜୁନ୍ ମାସର ଫାଷ୍ଟ ୱିକ୍ ଭିତରେ, 1ରୁ 7 ଭିତରେ ବା 10, 5, 10 ଭିତରେ ପଳେଇ ଆସିବ ଆପଣଙ୍କର ରେଜଲ୍ଟ। ଓକେ, ତ ସବୁ କିଛି ଡେଟ୍ ଆପଣମାନେ ଜାଣିନେଲେ। ଆଉ ଏହାକୁ ମାଇଣ୍ଡରେ ରଖନ୍ତୁ କି ଆମର ହାତରେ 2 ମାସେ ଟାଇମ୍ ଅଛି ଆପ୍ଲାଏ ବେଳେ ପାଇଁ। ତ ଆପ୍ଲାଏ ଜମା ବି ତରତର ହେଇକରି କରନ୍ତୁ ନାହିଁ, ଯେଉଁଟାକି ଭୁଲ ଭାଲ ଜମା ବି କରନ୍ତୁ ନାହିଁ। ଓକେ, ତ ଭାଇ, ତ ପିଲାମାନେ, ବେସିକ୍ ବିଏସ୍ସି ନର୍ସିଂ, ଠିକ୍ ଅଛି, ବେସିକ୍ ବିଏସ୍ସି ନର୍ସିଂର ସିଲାବସ୍ ଏବେ ଆପଣଙ୍କୁ ମୁଁ କହିବା ପାଇଁ ଯାଉଛି। ତ ବେସିକ୍ ବିଏସ୍ସି ନର୍ସିଂର ସିଲାବସ୍ କ'ଣ ରହିବ ବା କ'ଣ କ'ଣ ଆମର ଆସିବ ଏକ୍ଜାମ୍ରେ, ଆମକୁ କୋଶ୍ଚିନ୍ କେଉଁ ରିଲେଟେଡ୍ କୋଶ୍ଚିନ୍ ଆସିବ? ଆପଣମାନେ ଜାଣିଛନ୍ତି, ଆମର ପୂର୍ବ ବର୍ଷ ହେଉ ଆଉ ପୂର୍ବ ବର୍ଷ ବି ହେଉ, ସବୁବେଳେ ପାଇଁ ଯେଉଁ ବେସିକ୍ ବିଏସ୍ସି ନର୍ସିଂର ଏକ୍ଜାମ୍ ହେଉଛି, ଦେଖନ୍ତୁ, ତାର ଏକ୍ଜାମ୍ର ରହୁଛି କ'ଣ ନା, ଆପଣଙ୍କର ପାଞ୍ଚଟା କାଟାଗୋରୀ ରହୁଛି। ପାଞ୍ଚଟା କାଟାଗୋରୀ କ'ଣ କ'ଣ ନା, ଆମର MCQ ଆସିବ, MCQ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତା ଦେହରେ ପିଲାମାନେ ରହୁଛି କ'ଣ ନା, କେଉଁ କେଉଁ ସବଜେକ୍ଟ ଆସିବ ନା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂଲିଶ। ଓକେ, ଫିଜିକ୍ସରୁ ଆସିବ ପିଲାମାନେ 20ଟା କୋଶ୍ଚିନ୍, 20ଟା ମାର୍କ। କେମିଷ୍ଟ୍ରି ସେଇଭଳିଆ ଭାବେ 20ଟା କୋଶ୍ଚିନ୍, 20ଟା ମାର୍କ। ବାୟୋଲୋଜିରେ ସେଇଭଳିଆ ଭାବେ 20ଟା କୋଶ୍ଚିନ୍, 20ଟା ମାର୍କ। ଆଉ ଆପଣଙ୍କର ରହିଲା ଇଂଲିଶ, ଇଂଲିଶରେ ବି ସେଇଭଳିଆ 20ଟା କୋଶ୍ଚିନ୍, 20ଟା ମାର୍କ। ଆଉ ରହିଲା ଆପଣଙ୍କର ନର୍ସିଂ ଆପ୍ଟିଚ୍ୟୁଡ଼, ନର୍ସିଂ ଆପ୍ଟିଚ୍ୟୁଡ଼ ବି 20ଟା କୋଶ୍ଚିନ୍, 20ଟା ମାର୍କ। ତ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ଆସିଯିବ 100, ଆଉ ଯିଏକି କ୍ୟାରି କରେ ଗୋଟେ ଗୋଟେ ମାର୍କ, ତ 100ଟା ମାର୍କ। ଓକେ, ତ ବୁଝିହେଲା? ଆଉ ହଁ, ଦେଖିନିଅନ୍ତୁ, ଏଠି ଜେନେରାଲ ପିଲାମାନଙ୍କ ପାଇଁ ପାସ୍ ମାର୍କ ହେଉଛି 50th ପରସେଣ୍ଟାଇଲ୍, SC, ST, ଓବିସିଙ୍କ ପାଇଁ, ଏସଇବିସିଙ୍କ ପାଇଁ 40th ପରସେଣ୍ଟାଇଲ୍, ଜେନେରାଲ ପିଡବ୍ଲ୍ୟୁ ପାଇଁ 45th ପରସେଣ୍ଟାଇଲ୍, SC, ST, OBC, ପିଡବ୍ଲ୍ୟୁଡିଙ୍କ ପାଇଁ 40th ପରସେଣ୍ଟାଇଲ୍। ତ 40 ମାର୍କ ବା ଆପଣଙ୍କର 40 ପରସେଣ୍ଟାଇଲ୍ ହେଉଛି ଆପଣଙ୍କର ପାସ୍ ମାର୍କ। ଆଉ 45, 50, ଏଇସବୁ ଯେଉଁ ଯେଉଁ କାଟାଗୋରୀ ପାଇଁ ରହିଲା, ଏସବୁ ହେଉଛି ପାସ୍ ମାର୍କ। ଓକେ ପିଲାମାନେ, ଡ୍ୟୁରେସନ୍ ରହିବ, ପିଲାମାନେ, ଆପଣଙ୍କ ଦେଖିନିଅନ୍ତୁ, ଡ୍ୟୁରେସନ୍ ରହିବ 2 ଘଣ୍ଟା ଏକ୍ଜାମ୍, ଠିକ୍ ଅଛି। ଆଉ ଏକ୍ଜାମ୍ ଇଂଲିଶ ମୋଡ଼୍ରେ ଆସିବ। ଓକେ, ଏସବୁ ଆପଣମାନେ ଦେଖିନିଅନ୍ତୁ, କିଛି ଅସୁବିଧା ନାହିଁ। ଏସବୁ ନର୍ମାଲ କଥା, ଆପଣମାନେ ଏସବୁ ଜାଣିବା କଥା। ଆପଣଙ୍କର ସିଲାବସ୍କୁ ଆପଣମାନେ ଜାଣନ୍ତୁ। ଆପଣଙ୍କର ମୋଷ୍ଟ ଅଫଲି ଫିଜିକ୍ସରେ ଆପଣଙ୍କର ମୋଷ୍ଟ ଅଫଲି କୋଶ୍ଚିନ୍ ଆସିବାର ଅଛି କେଉଁଥିରୁ ନା, ଆପଣମାନଙ୍କର ଯେଉଁ ରହିଲା ମେକାନିକ୍ସ, ଦେନ୍ ଥର୍ମୋଡାଇନାମିକ୍ସ। ଦେନ୍ ଆପଣଙ୍କର ଇଲେକ୍ଟ୍ରିସିଟି, ଦେନ୍ ମ୍ୟାଗ୍ନେଟିଜିମ୍, ଠିକ୍ ଅଛି, then optics, then atomic or nuclear physics, ଠିକ୍ ଅଛି। ଏଇସବୁ ମେନଲି ଆସିବାର ଅଛି ଫିଜିକ୍ସରୁ। ଆଉ ବି ବହୁତ ଗୁଡ଼ିଏ ଟପିକ୍। ମେନଲି ଆପଣଙ୍କର ଏଇ ଯେଉଁ ଫିଜିକ୍ସ ଆସିବ, ଆପଣଙ୍କର ଏଇ +2 ଲେଭେଲର ହିଁ ଆସିବ ବା ଆପଣଙ୍କର ଯେଉଁ ଏବେ ରିସେଣ୍ଟ ଯାଇଥିବ +2 ଏକ୍ଜାମ୍, ସେଇ ଫିଜିକ୍ସ ରିଲେଟେଡ୍ ବା ସେଇ ଫିଜିକ୍ସର ହିଁ ଆସିବ +2 ଲେଭେଲର, ଠିକ୍ ଅଛି। ଦେନ୍ ଆସିଲା କେମେଷ୍ଟ୍ରି। କେମେଷ୍ଟ୍ରି ସେଇଭଳି ପିଲାମାନେ କ'ଣ କ'ଣ ଆସିବ କୋଶ୍ଚିନ୍, ଆମେ ଯଦି ଦେଖିବା ଓଭରାଲି, ଆପଣଙ୍କର atomic structure, then chemical reaction, then mole concept, periodic table, inorganic and organic chemistry, then ଆଉ ଆପଣଙ୍କର ରହିଲା ଫିଜିକାଲ କେମିଷ୍ଟ୍ରି, ଠିକ୍ ଅଛି। ଏଇସବୁ ମେନଲି ଟପିକ୍ ମୁଁ କହୁଛି, ଆପଣମାନେ କିନ୍ତୁ ଭାବି ନିଅନ୍ତୁ +2ର ଯେଉଁ ଯେଉଁ ସବୁ ଟପିକ୍ ଥିଲା, ସେଇ ଟପିକ୍। ଦେନ୍ ଯଦି ପିଲାମାନେ ଦେଖିବା ଆମେ ବାୟୋଲୋଜି, ବାୟୋଲୋଜିରେ ଆପଣଙ୍କର ସେଇଭଳି ଭାବେ living world, cell structure, function, then ଆପଣଙ୍କର ଜେନେଟିକ୍ସ, ଦେନ୍ ଆପଣଙ୍କର molecular biology, human biology, ecology, ଠିକ୍ ଅଛି। ଏସବୁ କିଛି ଆପଣଙ୍କର ବାୟୋଲୋଜିରୁ ଆସିବ। ଦେନ୍ ଯଦି ଦେଖିବା ଆମେ ଇଂଲିଶ, ଇଂଲିଶ ଆପଣଙ୍କର ନର୍ମାଲ ଆସିବ, ଯେମିତିକି ଆପଣଙ୍କର ବେସିକ୍ ଗ୍ରାମାର ଆସିବ, ଭୋକାବୁଲାରୀ ଆସିବ, କମ୍ପ୍ରେହେନ୍ସନ୍ ଆସିବ, ଦେନ୍ ଆପଣଙ୍କର ଭର୍ବ, କିଛିଟା ଭର୍ବ, ନାଉନ୍, ପାସିଭ୍ ଭଏସ୍, ଏସବୁ ନର୍ମାଲି ଆପଣଙ୍କର ଯେଉଁଭଳି ଭାବେ ଗ୍ରାମାର ଟାଇପ୍ର ଏଇଟା ଆସିବ। ଦେନ୍ ଆପଣଙ୍କର ନର୍ସିଂ ଆପ୍ଟିଚ୍ୟୁଡ଼। ନର୍ସିଂ ଆପ୍ଟିଚ୍ୟୁଡ଼ରେ ପିଲାମାନେ ଆପଣଙ୍କୁ କିଛି ବେସିକ୍ ନଲେଜ୍ ଆସିବ, ବେସିକ୍ ନର୍ସିଂ ନଲେଜ୍, ଯେଉଁଟାକି ପୁରା ବେସିକ୍ ନର୍ସିଂ ନଲେଜ୍। ଆପଣଙ୍କର ହାର୍ଟ ବିଟ୍ କେତେ, ଆପଣଙ୍କର ମସଲ୍ କେତେ, ବୋନ୍ କେତେ, ଏ ଟାଇପ୍ର କିଛିଟା ବେସିକ୍ ନଲେଜ୍ ଆସିବ। ଆଉ ଆପଣଙ୍କର ରିଜନିଂ। ରିଜନିଂ କହିଲେ ଆପଣଙ୍କର ବେସିକ୍ ରିଜନିଂ, ଆପଣଙ୍କର ଯେମିତିକି ଥିବ ଟ୍ରେନ୍ ଟ୍ରାଭେଲ୍ କଲା ଏତିକି, ଇଏ କଲା ଏତିକି, କି ଏଥିରେ କେତେଟା ଅଛି, କ'ଣ ଅଛି, ବେସିକ୍ ରିଜନିଂ ଆପଣଙ୍କୁ ଆସିବ, ଠିକ୍ ଅଛି। ତ ଏଇସବୁ ଅପଡ଼େଟ୍ ଥିଲା ଆଜିର ଭିଡ଼ିଓରେ, ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ କିଛି ଇନଫର୍ମେସନ୍ ପାଇଥିବେ, ଠିକ୍ ଅଛି। ତ ଇନଫର୍ମେସନ୍ ଯଦି ପାଇଛନ୍ତି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଆଉ ହଁ, ସାଙ୍ଗସାଥି ସବୁ ଗ୍ରୁପ୍ରେ ଟିକେ ସେୟାର କରନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଆଉ ସମସ୍ତେ ଯେମିତି ଆୱାର ହେଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ନେକ୍ସଟ ଦେଖା ହେବ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।